हेलो सांग माने जय जगन्नाथ आपण समस्तंकु आजर गोटे नुआ ब्लॉग को बहुत सारा स्वागत आउ आजर ब्लॉग रे आमर जेजंकर अस्थिदा विसर्जन हम तो मुझे से वीडियो रे करी आउ जमती कि मो बाबा तो गोड़ा भल ना आउ जो मैंने कि ब्लॉग भी किसी जना जो मैंने देखु थे जानते हैं गोड़ तो भल ना तो भाईना कहे अनुसार जहाँ भी सब कर्म एक्चुअली बाबा एका कर बड़ पु एका कर किंतु सेड़ा हूँ तंको गोड़ तो जेहेतु भल ना टे तो से बो भी कह गले जमी अर्धांगी नहीं था कर्तव्य से आज कर बाबा सहित बो मिसिकी जेजंकर आज अस्थि विसर्जन कर्मटा करेंगे तो आग को चलत देखा कौन सब हूँ कौन ना से आग को रे मुझे जानी जहाँ भाईना बतेबे सब जिन हम मुझे सहित सेयार करी बाकी हाँ अस्थि घरे कहते मुझे तो जानी बाकी कहते अस्थिटा घरे बहुत दिन पर्यटन रहा कथा नुह कि भी आम जेजंर अस्थिटा रहा पांच वर्ष हो गला तो फाइनाली आज विसर्जन हम आबे जेजंर कर्म हाँपी भाईना भी आसीगले तले से जहाँ जहाँ बतेबे जमी बतेबे सेमती हम तो आम जबार अच्छे समुद्र समुद्र में विसर्जन हम तो चलते जी वीडियोटा स्टार्ट करवा आए जा कौन सब हो तो आपको देखेबी आग को तो मो सहित ब्लॉगटा कंटिन्यू करूँ आ देखु मुझे जानते सियोर मु भाजी माँ हरिका सब पूरा मानते बहुत मन दुख भी अच्छा हेले भी आने मनीष जीवन तो सही सब सत आज मुझे कल की मुझे नी तो समस्त जानते सैटा दुख लगे कष्ट लगे भी सेटा ही निराट सत्य जमी गोटे घर गोटे जन जन्म होगा बेलू घर जमी गोटे खुशी थाए जदि कि गोटे हो जाए सेमती बहुत दुख था समस्ते बस एति मुझे चाहूँगी जेजंर कर्मटा भलर भलर सब हो जाऊ भगवान करूँ समस्ते भलर मंगल रुहत जहाँ भी कर्म से घर को आसापर हम आम ए सब चलू नहीं कि जहाँ भाईना कह अनुसार तो आम ए चलू फास्ट विसर्जनटा करी जहाँ टे कौन कर्म अच्छे करेंगे तपर आसापर बाकी कर्म ये घरे हम तापर मंदिर अबड़ा अबड़ा आस तो आ डेरी न करके अटो भी आसगला मुझे तो जल्दी जल्दी अच्छी तो व्यस्त अच्छी तो चलते ब्लॉगटा को कंटिन्यू बाबा बाबू ए अस्थिटा धरी सारापर आ पार्टी भी करेनि तो पार्टी चुपचाप होती आम मैंने पार्टी कर तो आम मैंने चलू माँ भी इन्हें पूरा कांदा भाईना भी पार्टी कले कले भल कर्म एमती कांदिया कथ नुह आज भल कर्म तर गोटे भल कम हो तो तुम कांदिक एमती कराया कथ नुह तो चलतु जीवा रवि जाइला कौन टीफिन टे आ भोक फेरला पाइल दी अच्छा लाभ समस्त अटो भितर बस गलु धीरे धीरे आस आम ए समुद्र कूल ये पहुँची गलि आबा को बाली चलने को असुविधा हो आस्ते आस्ते आस मार रवि आगे पड़े बहुत तो बिलकुल भी आसला पार्टी करें जेहतु अस्थिटा धरिकी आठ अस्थिपाई कौन टे कर्म हम ये गड़ आने भाया अच्छे तो से असुविधा हाँ बाली भितर गोड़ा पशी जाए पुणी गड़ आने अच्छे भारी असुविधा होसला मत एक्चुअली बाबा धरिकी आसुले आउ मैंने मोर बल पाइलानी बाबा धरिया को तो से कहले ना ना मुझे नहीं जाऊँ तुम चल आबा धरिकी आस पारे बहुत तो कथ भी किसी कहबनी तो बो आगे जाऊँ माँ भी तो चली पारे माँ रवि धरिकी जाइए आठ कम हम भगवान कर सबकि भलर भलर हो जाए आम ए समुद्र को पहुँची जाइ बो हरिका से बस पा भी छिंच ଧର୍ମଦେବତା ଗାଈ ଅଂଶୁଆ ଭିତରକୁ ଯାଅ ଗାଧେଇବେ ଯେ
ମୁଁ ଏମିତିରେ ଘରଠୁ ଗାଧେଇ ପାଧେଇକି ଆସିଥିଲି ଆଉ କିନ୍ତୁ ଏଠି ତ ସବୁ ଛୁଆଁ ଛୁତି ହେଇଗଲା କାରଣ ବାବାଙ୍କୁ ତ ନ ଧରିଲେ ହେବନି ତ ଧରିବାକୁ ପଡ଼ିଲା ତ ଭାଇନା କହିଲେ ଯେ ଯେଉଁମାନେ ସବୁ ଛୁଇଁଛନ୍ତି ସବୁ ଗାଧେଇବେ ତ ଆମେ ଯାଉଛନ୍ତି ସବୁ ଗାଧେଇବୁ ଆଉ ସେ ବ୍ଲଗ୍ଟା ଦେଖେଇ ହେବନି କାହିଁକି ନା ୟୁଟ୍ୟୁବ୍ରେ ସେମିତି ଭିଡ଼ିଓ ପକେଇ ହୁଏନି ତ ବିଚ୍ରେ ଯେତେବେଳେ ବି ଯେଉଁମାନେ ଆସୁଥିବେ ବ୍ଲଗ୍ ଫ୍ଲଗ୍ ବନାଉଥିବେ ତ ବିଚ୍ରେ କେଉଁମାନେ ସବୁ ଗାଧେଇ ଗାଧି କରୁଥିବେ ସେଗୁଡ଼ାକ ଭିଡ଼ିଓ ବି କରିବେନି ଦେଖିବେ ସେଗୁଡ଼ାକ ହେଉଛି ୟୁଟ୍ୟୁବ୍ ଷ୍ଟ୍ରାଇକ୍ ଦେଇଦେବ ମାନେ କ'ଣ ସେ କଣ୍ଟେଣ୍ଟ ଗୁଡ଼ାକରେ ତ ଦେଖି ଯାଇକି ଭିଡ଼ିଓ କରିବେ ଆଉ ଯାଉଛି ଓଦା ହେଇସାରିବୁ ତା'ପରେ ଘର ଠିକ ଗଲେ ଦେଖା ହେବ ବାକି କର୍ମ ତ ସେଠି ହେବ ସେଠି ଦେଖା ହେବ ଆଉ ବିଚ୍ଟି ଏତେ କଙ୍କଡ଼ା ବୁଲୁଛନ୍ତି ତାଙ୍କ ପାଖକୁ ଗଲା ମାନେ ସେ ଦୁମଦାମ ହେଇକି ସେ ଗାତ ଭିତରେ ପଶି ଯାଉଛନ୍ତି ତାଙ୍କୁ ଧରିବି ହେଉନି ଧରି ହେବନି ହେବନି ଆଜି ମାଘ ସପ୍ତମୀ ବୁଡ଼ରେ ଭଲ ଦିନରେ ଜେଜେଙ୍କ କାମ ହେଲା ତା ସହିତ ସମସ୍ତେ ବୁଡ଼ ବି ପକେଇଦେଲେ ମାଣ୍ଡୁରେ ମୋର ବୁଡ଼ ପକେଇକି ଆସିଗଲେ ରବି ବି ପୁରା ବୁଡ଼ ପକେଇ ଦେଇଛି ମୁଁ ଏକା ଲାଷ୍ଟକୁ ବାକି ରହିଛି ମୁଁ ବି ଯାଉଛି ଏବେ କାମଟା ଛିଣ୍ଡେଇ ଦେବି ଆଉ ଅସ୍ଥି ଛୁଆଁ ହେଇକି ଆସିକି ଆମେ ସବୁ ଏବେ ଗାଧେଇ ସାରିଲୁଣି ମୁଁ ମୁଣ୍ଡ ଧୋଇଛି ମୁଣ୍ଡ ବି ପୁରା ଆସିକି ସେଠି ତ ପୁରା ଗାଧେଇକି ଆସିଥିଲୁ ବୁଡ଼ ପକେଇକି ତା'ପରେ ଏଠି ଆସିକି ଗାଧେଇଲୁ ଆଉ ଏଇନେ ବାବା ପୁରା ନଣ୍ଡୁସ୍ ହେବାକୁ ଯାଉଛନ୍ତି ତ ଚାଲ ଦେଖିବା ଆଗ ପଟେ ଅଛନ୍ତି ବାବା ଏବେ ବାବା ଏଠି ଆମର ନଣ୍ଡୁସ୍ ହେଉଛନ୍ତି ମହାପୁଣ୍ୟ ମହାପବିତ୍ର ଦେବାୟ ବିଷ୍ଣୁ ମୁଣ୍ଡିଆବର ଆୟୁଷ୍ମାନ ଭବ ଜେଜମାନ ସକଳ ଗ୍ରହ ସକଳ ଦୋଷା ଦୋଷ କ୍ଷମା କର ହେ ମଙ୍ଗଳମୟ ଓଂ ଜେ ଜେ ମହାପ୍ରଭୁ ଓ ବିଷ୍ଣୁ ହୋ ପୁଆଡ଼ି ଯା ଟିକେ ପୁଅ ଆସ ମା ଚନ୍ଦନ ନିଅ ଆୟୁଷ୍ମାନ ଭବ ଚନ୍ଦନ ସେ ମହାପୁଣ୍ୟ ମହାପବିତ୍ର ଦେବାୟ ଚନ୍ଦନ ସେ ମହାପ୍ରଭୁ ବାମଣ ଆଶୀର୍ବାଦ ଶୁକ୍ଳ ଦଶମ ଚତୁର୍ଭୁଜ ଦେବାୟନ ବିଷ୍ଣୁ ହୋ ଚନ୍ଦନ ସେ ମହାପୁଣ୍ୟ ମହାପବିତ୍ର ଦେବାୟ ଚାଉଳ ସଂକଳ୍ପ କାଳେ ଭବନ୍ତୁ ବିଷ୍ଣୁ ନାରାୟଣ ଆମର ପୂଜା ସରୁ ସରୁ କାମ ସରୁ ସରୁ ସାଙ୍ଗେ ସାଙ୍ଗେ ହଉଛି ସନ୍ଧ୍ୟାରେ ଆସିକି ପହଞ୍ଚିଗଲେ ଆଉ ମାନେ କେମିତି ଗୋଟେ ଯୋଗ ସରିଲା ବେଳକୁ ହିଁ ସେ ଆସିକି ପହଞ୍ଚିଗଲେ ତ ବହୁତ ସବୁକିଛି ଏପର୍ଯ୍ୟନ୍ତ ବହୁତ ଭଲରେ ଭଲରେ ହେଉଛି ମା ପାଇଁ ଗୋଟେ ଲୁଗାଟା ଆଣିଥିଲି ଆଉ ସେଟାକୁ ମୁଁ ଆଣିଲିଣି କେବେଠୁ ତାକୁ କିନ୍ତୁ ଦେଖେଇ ନଥିଲି ଆଉ ଦେଇନଥିଲି ତ ତାକୁ ଏବେ ମୁଁ ସେ ନୂଆ ଲୁଗାଟା ଦେବି ତ ଦେଖିବା ତା ରିଆକ୍ସନ୍ କ'ଣ ହେଉଛି ହଉ ମୋ ଲୁଗାଟା ଟିକେ ଆଣିଦିଅ ପଣ୍ଡା ଭାଇନ ଯେତି ହସିଦ ଦେଖ ଏଇଟା ଆଣିଛ ଆରେ କାଇଁ ଆଣିଲ ଏତେ ପଇସା ଦେଇକିରି ମୁଁ ଆଣିଥିଲି କେବେ ଆଣିଲିଣି କେବେଠୁ ହଁ ହଉ ହଉ ଆମେ ଏବେ ସବୁ ପତିତ ଭବନ ଦର୍ଶନ କରିବାକୁ ଚାଲିଲୁ ଆଉ ମାଣ୍ଡୁ ବି ନୂଆ ଲୁଗା ପିନ୍ଧିଦେଲା ଭଲ ଲାଗୁଛି ଲୁଗା ହଁ ଭଲ ଲାଗୁଛି ପାଣ୍ଡୁକୁ ଭଲ ଲାଗୁଛି ଆମର ଏବେ ପିଣ୍ଡଟା ବିସର୍ଜନ ହବ ଏଠି ବୋଉ ବିଲକୁଲ କଥା କହିବନି ପିଣ୍ଡ ଧରିଛି ଯେତେବେଳେ ଯୋଉ ଯାହାର ଦଶ ଫସ ହୁଏ ସମସ୍ତେ ଏଠି ଆସିଲେ ଦଶ ଖଟନ୍ତି ସେଇପଟେ ହେଇଛି ସେପଟେ ଦେଖାହଉଛି ଦୂରରେ ପୁରା ଲୋକମାନେ ବି ଆସିଛନ୍ତି ଗୋଟେ କାହାର ଦଶ ହେଇଛି ବୋଧେ ଆସ ଭିଡ଼ିଓ ଦେଖୁଛ ମୁଁ ଦେଖି ଚିହ୍ନି ପାରିଲ ହଉ ହାଇ କରିଦେଲେ ଟିକେ ଏବେ ଆମେ ମାର୍କଣ୍ଡ ପୋଖରୀ ଦେଇକି ଯାଉଛୁ ସବୁଠି ଏବେ କାମ ଚାଲିଛି ପୁରା ଜୋରସୋରସେ ପୁରୀରେ ପୁରା ମ୍ୟାକ୍ସିମମ୍ ଜାଗାରେ ଏବେ ଚାରିଆଡ଼େ ପୁରା କାମ ଚାଲିଛି ବାବା ତମର ଏଇଠି ଡ୍ୟୁଟି ପଡ଼େ ନା ମାର୍କଣ୍ଡ କିଏ ଏଇଟା ଏଇଠି ଡ୍ୟୁଟି ପଡ଼େ ଟି ହଁ ମାର୍କଣ୍ଡ ପୋଖରୀ ପୁରା ବଢିଆ ମାନେ କାମ ଚାଲିଛି ମନ୍ଦିରର ଚାରିପଟ ଭ୍ୟୁଟା ଏଇଭଳିଆ ଦେଖାହଉଛି ପୁରା ଆମେ ଏବେ ମନ୍ଦିର ପାଖରେ ଆସିକି ପହଞ୍ଚିଯାଇଛୁ ଆଉ ଆମେ ଏବେ ମନ୍ଦିର ଭିତରକୁ ଯିବୁ କ୍ୟାମେରା ତ ଯିବନି ବାବା ବି ରହିବେ ଏଠି ପତିତ ଭବନ ତ ଦର୍ଶନ ହେଲା ଏଠି ବହୁତ ସୁନ୍ଦର ଦେଖାହଉଛି
ଆମେ ଏନେ ଭାଉଜ ହରିକା ଆସୁଛନ୍ତି, ଭାଉଜ ହରିକା ସହିତ ମିଶିକି ଯିବୁ, ତାପରେ ଅଭଡ଼ା ଧରିକି ଆସିବୁ, ତାପରେ ଭାଇନାମାନେ ବି ଆସିବେ ଘରକୁ ଖାଇବାକୁ। ତ ଏଠୁ ଗଲା ପରେ ସେମାନେ ସବୁ ଆସିବେ, ତ ଆମେ ବି ମନ୍ଦିର ଟିକେ ଯାଇକି ଦର୍ଶନ ଧରିକି ଆଗ ଆସୁ। ଆମର ଭାଉଜ ଆସିକି ପହଞ୍ଚି ଗଲେ, ଆଉ ଟୁଇଁ ମୁଇଁ ଚୁଇଁକି ସବୁ ଧରିକି ଆସିଲେ। ବାପରେ ବାପ, ଆଜି ପୁରା ଅଲଗା ପ୍ରକାର ଭିଡ଼, ଅନ୍ଧାର ବି ହେଇଗଲାଣି, ଆମର ଅଭଡ଼ା ପଳେଇ ଆସିଲା। ଏଇଟା ଚହଲି ବା, ହଉ ଫାଇନାଲି ଅଭଡ଼ା ହେରିକା ନେଇକି ଘରେ ଆସି ପହଞ୍ଚିଗଲୁ। ବାଟରେ ମୁଁ ଆଉ କିଛି ଦେଖେଇନି, ମୁଁ ଆସିକି ବି ମାନେ ମୋ ମୁଣ୍ଡ ଉପରେ ଏତେ ଜୋରସେ ବୁଲେଇ ହଉଥିଲା ଦିନ ଯାକ। ଆଜି ପୁରା ଖାଇବା ମାନେ କହିବାକୁ ଗଲେ ଏମିତି କିଛି ଖାଇନି ବି, ଖାଲି ଟିକେ ପାଣି ପିଇକି ଯାଇଥିଲି, ଆଉ ଅଳ୍ପ ଟିକେ ସେଉ ଟିକେ ଖାଇଥିଲି ବା ସେତିକି। ଆଉ ଦିନ ଯାକ ଏପଟ ସେଡ଼େଇ ଖିଆ ପିଆ ଆଜି ଭଲସେ ହେଇନି, ପୁରା ଜୋରସେ ମୁଣ୍ଡ ପୁରା ଜୋରସେ ବୁଲେଇ ହେଲା। ମୁଁ ଆସିକି ଏଇନେ ବୋଉ ଟିକେ ଲେମ୍ବୁ ପାଣି ସର୍ବତ କରିକି ଦେଲା, ପିଇଲି, ତାପରେ ଏଣେ ଟିକେ ଭଲ ଲାଗୁଛି। ଆଉ ଅଭଡ଼ା ଭଡ଼ା ବି ପନେଇକି ଆମେ ଆସୁଛୁ ହେରି, କିନ୍ତୁ ଭାଇନାମାନଙ୍କ ଆସିଲା ବେଳକୁ 7:30 ଟାଇମ୍ ହେଇଯିବ, ତ ଅପେକ୍ଷା କରିଛୁ। ଆସିଲେ ଖାଇସାରିଲେ ସେମାନେ ସବୁ ଖାଇସାରିଲା ପରେ ତାପରେ ଆମେମାନେ ଘରେ ସମସ୍ତେ ଯାଇକି ଡାଇରେକ୍ଟ ଖାଇବୁ ଆଉ। ଆକ୍ଚୁଆଲି ସେମିତି କିଛି ବାରଣ ନଥିଲା, କିନ୍ତୁ ମାନେ ପିଣ୍ଡ ପଶିଲା ପରେ ଖାଇପାରିଥାନ୍ତି, କିନ୍ତୁ ମାନେ ଏତେ କାମ ଭିତରେ ଏପଟ ସେପଟ ହେଇକି ଆଉ ମାନେ ଭୋକ ବି ହେଲାନି, ଆଉ ଏଇନେ ଭୋକ ନହେଲାରୁ ମୁଣ୍ଡ ପୁରା ବୁଲେଇ ହେଉଛି ଜୋରସେ ପୁରା। ବାବା ପୁରା ଆଜି ନଣ୍ଡୁସ୍, ମାନେ ମୁଣ୍ଡ ନିଶ ଦାଢ଼ି କିଛି ହେଉନାହିଁ, ତାଙ୍କର ସବୁ ପୁରା ନଣ୍ଡା ହେଇଯାଇଛନ୍ତି। କେମିତି ଲାଗୁଛି ନଣ୍ଡା ହେଇ? ଆକ୍ଚୁଆଲି କେହି ବି କିଛି ଖାଇନାହାନ୍ତି, ବାବା ବି ଭୋକରେ ଅଛନ୍ତି, ଖାଇନାହାନ୍ତି, କାମଟା ତ ସରିଲା, ଭାଇନା ସେ ଖାଇସାରିଲା ପରେ ଅବଢ଼ା ଅବଢ଼ା ଖିଆ ହବ। ବାବା ଖାଲି ସମସ୍ତେ ପାଣି ପିଇ ଦେଇକି ପଳେଇଥିଲେ। ଆଜି ଆମ ଗୁଆ ଝିଅ ଭାଇନାଙ୍କର ଦେହଟା ଜମା ଭଲ ନାହିଁ, ଆଉ ଭାଇନା ସେଥିପାଇଁ ଜମା ବି ଭିଡିଓ କରିବା ମୁଡ଼ରେ ନାହାନ୍ତି, ହାଣ୍ଡି ମୁହଁ କରିଛନ୍ତି ନା। ହେଇ ଭାଇନା ବି ଏବେ ଆସିଗଲେଣି, ଏବେ ତାଙ୍କ ପାଇଁ ଖାଇବା ବଢା ହବ, ବୋଉ ଏନେ ବଢାବଢି କରିଦବ। ଟିଉସନ ଯାଇନୁ କିରେ? ଏଠି ଲେମ୍ବୁ ଦେଲା, ଲେମ୍ବୁ ଦେଲା, ଲେମ୍ବୁ ଦେଲା, ଲୁଣ କାକୁଡ଼ି ଦିଅ। ଲଙ୍କା ଗୋଟା, ହଁ ଠିକ ଅଛି। ଭାଇନାଙ୍କ ଗଲା ପରେ ମା ବାବା ବି ଖାଇସାରିଲେଣି, ଆଉ ବାକି ଆମେ ଯେତେକ ଥିଲୁ ସମସ୍ତେ ଗୋଟେ ପୁରା ବସିଗଲୁ ଏକାଠି। କଣ ଖାଉଛୁ ତୁ? ଆରେ ଏଇଟା ମୁଁ ଯୋଉ ସୁଟିଂ କରୁଛି, ଏଇଟା ୟାକୁ କଣ କହନ୍ତି କହିଲୁ? ୟାକୁ ଯୋଉ ସୁଟିଂ ହଉଛି ୟାକୁ କଣ କହନ୍ତି? କୋଉଥିରେ ସୁଟିଂ ହଉଛି ଆଜି ଦିନ ଯାକରେ? ଯାହା ବି ସବୁ ହେଲା ମୁଁ ସେୟାର କଲି, ଆହୁରି ବହୁତ ଜିନିଷ ରହିଗଲା ଯୋଉଟା କି ମୁଁ ଦେଖେଇବି ପାରିଲିନି, କାରଣ ମନ୍ଦିର ଭିତରକୁ ଯିବା, ମନ୍ଦିର ଭିତରକୁ ଯିବା, ଆଉ ବାକି କେତେ ଜିନିଷ ରହିଗଲା, ତ ଏମିତି ଟିକେ ଟିକେ ଭିଡ଼ଟା ବହୁତ ବଡ଼ ହେଇଯାଇଛି। ତ ଆଜି ଦିନ ଯାକ ଯାହା ଥିଲା, ସକାଳୁ ରାତି ହେଇଗଲା ସିରିୟସଲି, ଆଜି ଦିନଟା ମୋର ଆଜି ପୁରା ଡେଲି ବ୍ଲଗ୍ ଭଳିଆ ହେଇଗଲା ଦିନ ଯାକ କ'ଣ କରିଥିଲି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଆଉ ଆମର କୁନି ପିଲା ସବୁ ବାଏ କରିଦେବେ। ବାଏ ବାଏ।